ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 11ଟା। ଆଉ ଭୟଙ୍କର ଶବ୍ଦରେ ଥରି ଉଠିଥିଲା ସାରା ଗାଁ। ହଠାତ୍ ସେଇ ଗାଁରେ ଦଳ ଦଳ ହୋଇ ପଶିଯାଇଥିଲେ ପୋଲିସ ଫୋର୍ସ। ପିଏସ୍ସିର ଟିମ୍ ଆଉ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ସେଇ ଗାଁ ଭିତରକୁ ପଶିଯାଇଥିଲେ। ଏପଟେ ଗାଁ ଲୋକମାନେ ଛାନିଆ ହୋଇଯାଇଥିବା ବେଳେ କିଛି ସମୟ ଭିତରେ କ'ଣ ହୋଇଯାଇଥିଲା ସେମାନେ ବୁଝିପାରୁନଥିଲେ। ତେବେ ଏଇ ବଡ଼ ବଡ଼ ବାବୁମାନଙ୍କ ବଡ଼ ବଡ଼ ଗାଡ଼ି ଗୋଟେ ଘର ସାମ୍ନାରେ ଅଟକି ଯାଇଥିବା ବେଳେ ବଡ଼ ବଡ଼ ଫାଇଲ୍ ବାହାର କରି ଆଣିଥିଲେ। ଆଉ କାଗଜପତ୍ରରେ କାମ ସାରିବା ପରେ ବୁଲ୍ଡୋଜର୍ ଡ୍ରାଇଭରକୁ କହିଦେଇଥିଲେ ସାରଥି ରଥକୁ ଆଗକୁ ବଢ଼ା। ଦେଖୁ ଦେଖୁ ଆଖୁ ବିଚଳାକେ ସେଇ ଘର ଉପରେ ବୁଲ୍ଡୋଜର୍ ଚଢ଼ିଯାଇଥିଲା ଆଉ ସେଇ ଘରକୁ ଚୁର୍ମାର କରିଦେଇଥିଲା। ତେବେ ଏଭଳି ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିବା ବେଳେ ବୁଲ୍ଡୋଜର୍ ଗର୍ଜନରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ପ୍ରଶାସନ ଯେଉଁ ଘରକୁ ଭାଙ୍ଗିବାର ଲାଗି ପଡ଼ିଛି ସେଇ ଘର ହେଉଛି ସିକନ୍ଦର ଓରଫ ସୋନୁର, ଆଉ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ସେଇ ସୋନୁ। ଏ ଦୃଶ୍ୟ ଦେଖି ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠିଥିବ, ପ୍ରଶାସନ କାହିଁକି ଏ ନିରୀହ ଲୋକଟିର ଘର ଭାଙ୍ଗୁଛି? କିନ୍ତୁ ଯଦି ଆପଣ ଏଇ ନିରୀହ ମୁଖା ପିନ୍ଧିଥିବା ରାକ୍ଷସର କାଣ୍ଡ ବିଷୟରେ ଶୁଣିବେ ତାହେଲେ ଆପଣଙ୍କ ପାଦ ତଳୁ ମାଟି ମଧ୍ୟ ଖସିଯିବ। ତେବେ ସୋନୁ ପ୍ରଥମେ ଗୋଟିଏ ଝିଅକୁ ନିଜ ମିଠା ମିଠା ପ୍ରେମ ଜାଲରେ ଫସେଇଲା, ଆଉ ସେଇ ଝିଅଠୁ ଦେହ ସୁଖ ନେବା ପାଇଁ ପାଗଳ ହେଉଥିବା ବେଳେ ସେ ଝିଅକୁ ଘରୁ ଉଠେଇ ନେଇଥିଲା। ଏପଟେ ଝିଅ ପରିବାର ଲୋକେ ବ୍ୟସ୍ତ ହୋଇ ଏଣେ ତେଣେ ଖୋଜାଖୋଜି କରୁଥିବା ବେଳେ ଏକ ଅଧାଗଡ଼ା ଘରୁ ନିଜ ଝିଅର ଲୋହୁ ଲୁହାଣ ମୃତଦେହ ପାଇଥିଲେ। ତେବେ ଏହାକୁ ନେଇ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ସୋନୁକୁ ଗିରଫ କରିଥିବା ବେଳେ ସୋନୁ ସବୁ ସତ ନିଜ ମୁହଁରେ ମାନି ଯାଇଥିଲା। ଆଉ ବଳାତ୍କାର ପରେ ନିଜ ପ୍ରେମିକାକୁ ପଥରରେ ଛେଚି ମାରିଦେଇଥିବା କଥା ସ୍ୱୀକାର କରିବା ପରେ ପୋଲିସ 48 ଘଣ୍ଟା ଭିତରେ ସୋନୁର ଘରକୁ ମାଟିରେ ମିଶାଇ ଦେଇଥିଲା। ଆଉ ତାର ବାକି ସମ୍ପତ୍ତି ଉପରେ ମଧ୍ୟ ହିସାବ କିତାବ ଲଗାଇ ପୀଡ଼ିତାର ପରିବାରକୁ ନ୍ୟାୟ ଦେଇଥିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାର ଲାଗିଛି। ବ୍ୟୁରୋ ରିପୋର୍ଟ, ଏ1 ଓଡ଼ିଆ।